ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା ମିଚୋକ ଭୀଷଣ ରୂପ ନେଇ ସ୍ଥଳଭାଗ ଛୁଇଁବ ଆସନ୍ତାକାଲି ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା କରାଯାଉଛି ଏହି ସମୟରେ ପବନର ବେଗ ଘଣ୍ଟାକୁ 90-100 କିଲୋମିଟର ମଧ୍ୟ ରହିବ ବର୍ତ୍ତମାନ ଏହି ବାତ୍ୟା ପୁଡୁଚେରୀରୁ ପ୍ରାୟ 210 ଏବଂ ଚେନ୍ନାଇରୁ 150 କିଲୋମିଟର ଦୂରରେ ରହିଛି ସମୁଦ୍ର ମଧ୍ୟରେ ବଳ ଘଟାଇବା ସହିତ ଘଣ୍ଟାକୁ ପ୍ରାୟ 8 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମିଚୋକ କାଲି ମଧ୍ୟାହ୍ନ ସମୟରେ ଆନ୍ଧ୍ରର ନେଲୋର ଏବଂ ମଛଲିପଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିବ ଆଜିଠୁ ବର୍ଷା ଆରମ୍ଭ ହେବ ଏବଂ 5 ତାରିଖରେ ପ୍ରବଳ ବର୍ଷା ହେବ 7 ତାରିଖ ଯାଏଁ ବର୍ଷାର ସମ୍ଭାବନା ରହିଛି ତେବେ ବେଶୀ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା ପବନର ଭୟ ନଥିଲେ ବି ମାଲକାନଗିରି କୋରାପୁଟ ରାୟଗଡ଼ା ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଚାଷ ନଷ୍ଟ ହେବାର ଆଶଙ୍କା ଥିବାରୁ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସଚେତନ କରାଯାଇଛି ଧାର କରଜ କରି ଏକର ଏକର ଜମିରେ ଧାନ ଚାଷ କରିଥିବା ଚାଷୀ ଚିନ୍ତାରେ ସେପଟେ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ରହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ଓଡ଼ିଶା ମଧ୍ୟପ୍ରଦେଶ ତାମିଲନାଡ଼ୁ ଏବଂ ପୁଡୁଚେରୀ ପାଇଁ 8ଟି ଟିମ୍ ନିଯୁକ୍ତ କରାଯାଇଛି ଆଉ 10ଟି ଟିମ୍କୁ ଆଲର୍ଟ ମୋଡ୍ରେ ରଖାଯାଇଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ